ଆପଣମାନଙ୍କର ସ୍ୱାଗତ ଅଛି। ମୋ ସହିତ ଅଛନ୍ତି ମିଷ୍ଟର ଗଜ ଭାଇ। ଆଉ ଯୋଉ ଚମେଲି ଓଝାଙ୍କ ବିଷୟରେ ଆପଣ କଣ କହିବେ? ନମସ୍କାର। ମୋର କହିବାର କଥା, ଚମିଲି ଓଝା ଜି ଯେଉଁ ପାଇଁ ଲଢୁଛନ୍ତି ପଞ୍ଚାୟତ ସମିତି ପାଇଁ, ସେ ଠିକ ରାସ୍ତାରେ ଅଛନ୍ତି। ତାଙ୍କ ବିରୋଧରେ ଯିଏ ମାନେ ଷଡ଼ଯନ୍ତ୍ର ରଚେଇଛନ୍ତି, ସେ ଲୋକ ଭଲ ନାହିଁ। ଆଉ ପୁଲିସ ପ୍ରଶାସନ ସେ ତାଙ୍କର ସହଯୋଗ ନ କରୁଛି। ତାପରେ ତାଙ୍କୁ ଏଲିଗେସନ ଲଗେଇକିରି ଥାନାରେ ପୁରେଇଥିଲା। ଲୋକ ତାଙ୍କ ସପୋର୍ଟରେ, ଓଡ଼ିଶାବାସୀ ସପୋର୍ଟରେ ତାଙ୍କ ପକ୍ଷରୁ ଲଢ଼େଇ ଚାଲିଛି। ସେ ଭଲ କାମ କରୁଛନ୍ତି। ତାଙ୍କ ପଞ୍ଚାୟତ ସମିତିରେ ଭଲ କାମ କରୁଛନ୍ତି। ଆଉ ଓଡ଼ିଶାରେ ଯେଉଁ ଘଟଣା ହୋଇଛି, 2 ମାସ ଭିତରେ ହେଇଛି ଅନେକ ଅନେକ ଡିଷ୍ଟ୍ରିକ୍ଟରେ। ଆଉ ପୁରୀ ଏବେ ବିଜେପି ଶାସନ ଆସିଛି, ଭଲରେ ପ୍ରଶାସନ ଆଉ ବିଜେପି ଶାସନ ଭଲ କାମ କରୁ। ଇଏ ଥିଲେ ମୋ ସାଥିରେ ଗଜ ଥିଲେ ଆଉ ସମସ୍ତେ ଦର୍ଶକ ମାନେ ଥିଲେ। ଚାମେଲିକୁ କଣ ନ୍ୟାୟ ଦରକାର? ଚାମିଲିକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ଲୋକ ବି ସପୋର୍ଟ କରୁଛନ୍ତି ଚାମିଲି ଓଝା ପାଇଁ। ଓଡିଶା ଗଭର୍ଣ୍ଣମେଣ୍ଟ ପାଖକୁ ଲେଡିଜ ମାନଙ୍କ ସହିତ ନ୍ୟାୟ କରନ୍ତୁ। ଯଦି ଭିଡିଓଟା ଭଲ ଲାଗୁଛି, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ୟାର ମଧ୍ୟ କରିବେ। Okay, thank you. Thank you, thank you, thank you.